ଆସୁଛି ପାର୍ବଣର ଋତୁ, ସଜେଇ ହେଉଛି ଗାଁଠୁ ସହର। ପ୍ରଭୁ ଗଜାନନଙ୍କ ଆଗମନ ପରେ ଗୋଟିଏ ପର୍ବ ଆରମ୍ଭ ହୋଇଯିବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି କମିଟି ପକ୍ଷରୁ କିଛି ନିୟମ କରାଯାଇଛି। ଗଣେଶ ପୂଜା ପରେ ଦୁର୍ଗା ପୂଜା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ଦୁର୍ଗା ପୂଜା ଭସାଣି ସମୟରେ ଡିଜେ ବଜାଇବାକୁ ବାରଣ କରାଯାଇଛି। ମା ଦୁର୍ଗାଙ୍କ ବିସର୍ଜନ ସମୟରେ ଡିଜେ ବଜାଇବା ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧକ ଜାରି ହୋଇଛି। ଏନେଇ ଶାନ୍ତି କମିଟି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କମିଟି ବୈଠକ ପରେ କଟକ ପୋଲିସ କମିଶନର ପକ୍ଷରୁ ଏ ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ ଗଣେଶ ପୂଜାକୁ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଭଳି ଡିଜେ ବଜାଇବା ଦ୍ୱାରା ଶବ୍ଦ ପ୍ରଦୂଷଣ ଏବଂ ଅତ୍ୟଧିକ ମାତ୍ରାରେ ବାଣ ଫୁଟାଇବା ଦ୍ୱାରା ବାୟୁ ପ୍ରଦୂଷଣ ଭଳି ସମସ୍ୟା ଦେଖାଦିଏ, ଯାହାକି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଏ। କେବଳ ସେତିକି ନୁହଁ, ଡିଜେ ବଜାଇବା ଦ୍ୱାରା ବୃଦ୍ଧ ବୃଦ୍ଧା ଏବଂ ହୃଦରୋଗୀମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଚଳିତ ବର୍ଷ ଦୁର୍ଗାପୂଜା ଭସାଣି ସମୟରେ କୌଣସି ପ୍ରକାରର ଡିଜେ ବାଜିବାକୁ ଅନୁମତି ଦିଆଯାଇ ନାହିଁ। ତେବେ ଭସାଣି ସମୟରେ ବକ୍ସ ବଜାଇବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛି ଶାନ୍ତି କମିଟି, କିନ୍ତୁ ଡିଜେ ବଜାଇବା ପାଇଁ ବାରଣ କରାଯାଇଛି। ସେହିପରି ରାତି 12 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ରାତି 12 ପରେ ଯଦି କାର୍ଯ୍ୟକ୍ରମ ଜାରି ରହିବ ତାହେଲେ ଉକ୍ତ ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏହା ବ୍ୟତୀତ ଜବରଦସ୍ତି ଚାନ୍ଦା ମାଗିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ଏଭଳି ଅଭିଯୋଗ ଆସିଲେ ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।